ମୋ ପୁଅକୁ ତା ଭିଣେଇ ସାଙ୍ଗର ତା ସ୍ତ୍ରୀ ରହିଛି ଯେ ବସନ୍ତ ଦାସ ସାଙ୍ଗର ସାବୁରଙ୍ଗ ମୋ ପୁଅ ତାକୁ ବାରଣ କରିବା ହେତୁ ତେଣୁକରି ସେ ବସନ୍ତ ଦାସ ବୁଦ୍ଧିର ପଡ଼ି ଜିନିଷପତ୍ର ସବୁ ବୋଇ ନେଇଛି ବସନ୍ତ ଦାସ ଘରେ ରଖିଛି ତା ପୁଅ ହେଉଛି ମଣ୍ଟୁ ଦାସ ଆଉ ମାନିଆ ଦାସ ସୋନିଆ ଦାସ ଆଉ ଇଏ ବୋଉ ହେଉଛି ବାସନ୍ତୀ ଦାସ ଆଉ ବସନ୍ତ ଦାସ ଆଉ ଇଏ ଗୋଟେ କାଳିଆ ହେଇକି ଟୁକାଟେ କେସ୍ ଆସିଥିଲା ତା ଝିଅ ହେଉଛି ସୁନ୍ଦରୀ ଦାସ ଏଇମାନେ ଆସିକି ତାକୁ ମାରିକି ତା କଲିଜାକୁ ଫଟେଇ ଶାବୁଳର ପିଟି ଆଉ ଟଙ୍କା 90,000 ଟଙ୍କା ରଖିଥିଲା ସୁନା ପଦକ 3 ରଖିଥିଲା ତାକୁ ମାରିକି ନେଇକି ପଳେଇଲେ ମୁଁ ଦାବି କରୁଛି ଏତିକି ତାଙ୍କୁ ବେଲ୍ ନ ହଉ ଆଉ 90,000 ଟଙ୍କାଟା ମୋତେ ଦେଉ ମୁଁ ସୁଧି ହେମି ଗତକାଲି ବେଙ୍ଗ ଦାସ ବାବୁଆ ଦାସ ଯିଏ ହେଉଛନ୍ତି ବର୍ତ୍ତମାନ ଭିକ୍ଟିମ୍ ଯିଏକି ମରିଛନ୍ତି ଡିସିଜ୍ ତାଙ୍କର ମା ଆମକୁ ଗୋଟେ ରିପୋର୍ଟ ଦେଲେ ଯେ 23/24 ରାତିରେ ବାବୁଆ ଦାସ ଆଉ ତାଙ୍କର ଜଣେ ବନ୍ଧୁ ଘରେ ଥିଲେ ଏହି ସମୟରେ ତାଙ୍କ ସ୍ତ୍ରୀ ବାବା ଦାସଙ୍କ ସ୍ତ୍ରୀ ତାଙ୍କର ପୁଅ ତାଙ୍କ ବୋହୁ ଆଉ ତାଙ୍କର ଅଲଗା 3 ପୁଅ ଜଣେ ବୋହୁ ଏବଂ ତାଙ୍କ ନିଜ ସ୍ତ୍ରୀ ଏବଂ ତାଙ୍କ ଜ୍ୱାଇଁ ଏମାନେ ଆସିକରି ଘରେ ତାଙ୍କର ପାରିବାରିକ କଳହ ଥିଲା ବାବା ଦାସ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ବାହାର କରିଦେଇ ତାଙ୍କ ସ୍ତ୍ରୀକି ଆଉ ଗୋଟେ ସ୍ତ୍ରୀ ରଖିଥିଲେ ଆଣିକରି ତ ଏଇ ସଂକ୍ରାନ୍ତରେ ତାଙ୍କ ଭିତରେ ଫ୍ୟାମିଲି ଭିତରେ ତାଙ୍କର ବହୁତ ଚାଲିଥିଲା ପ୍ରୋବ୍ଲେମ୍ ଚାଲିଥିଲା ତ ତାଙ୍କ ମା ବାବୁଆ ଦାସଙ୍କର ସ୍ତ୍ରୀ ସିଏ ଯାଇକି ତାଙ୍କ ପୁଅ ଘରେ ରହୁଥିଲେ 1-2 ହେଲାଣି ତ ଏଇ କଥାକୁ କେନ୍ଦ୍ର କରି ସେମାନେ ରାତିରେ ଯୋଜନାବଦ୍ଧ ଭାବରେ ଆସିଛନ୍ତି ସମସ୍ତେ ସାଙ୍ଗ ହୋଇକରି ଆସିଲା ପରେ ତା ଘରକୁ ବାଡ଼େଇକିରି ବାବୁଆ ଦାସର ଘରକୁ ବାଡ଼େଇକିରି ପଶିଛନ୍ତି ଜବରଦସ୍ତ ଭାଙ୍ଗିକିରି ପଶିଲା ପରେ ତାକୁ ବାନ୍ଧିକିରି ବାଡ଼େଇଛନ୍ତି ବାଡ଼େଇକି ସେମାନେ ପଳେଇ ଯାଇଛନ୍ତି ତ ଏଇ ସେମାନେ ତାକୁ ଯେଉଁ ମାଡ଼ ହୋଇଥିଲା ତାକୁ ଯେତେବେଳେ ହସ୍ପିଟାଲ ନିଆଗଲା ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଡେଥ୍ କରିଗଲେ ବାବୁଆ ଦାସ ତ ଏଇ ସଂକ୍ରାନ୍ତରେ ସେ ଯେଉଁ କେସ୍ଟା ତାଙ୍କ ମା ଦେଇଥିଲେ ସେଇଟା ଟର୍ନ କରିଗଲା 302 କେସ୍କୁ ଟର୍ନ କରିଗଲା ଏବଂ କେସ୍ର ତଦନ୍ତ ଚାଲିଛି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆସିଲାଣି ସେମାନେ ଗିରଫ ହେବେ ଏବଂ କୋର୍ଟ ଚାଲାଣ ହେବେ 2 ପୁଅ 2 ଆବସ୍କଣ୍ଡ ଅଛନ୍ତି ଆମେ ତାଙ୍କୁ ଏବେ ଖୋଜୁଛୁ ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।